ସାଟେଲାଇଟ୍ ଚ୍ୟାନେଲ ହେବା ଦିଗରେ ପାଦ ବଢ଼ାଉଥିବା ଅଗ୍ରସର ବାଲେଶ୍ୱର ବ୍ୟୁରୋ ଅଫିସ ପବିତ୍ର ବିଜୟା ଦଶମୀ ଅବସରରେ ଉଦ୍ଘାଟିତ ହୋଇଛି। ପ୍ରଥମ ବ୍ୟୁରୋ ଅଫିସ ଭାବରେ ବାଲେଶ୍ୱରଠାରେ ଏହା ଉଦ୍ଘାଟିତ ହୋଇଛି। ଅର୍ଗସର ଆସୋସିଏଟ୍ ଏଡିଟର ଶାନ୍ତି ଭୂଷଣ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତିଙ୍କ ସହ ଅର୍ଗସ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଲୋକଙ୍କ ପ୍ରତିଟି ସମସ୍ୟାକୁ ବ୍ୟବସ୍ଥା ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଅର୍ଗସ ଉଦ୍ୟମରତ। ସମାଜର ତଳ ସ୍ତରରେ ଥିବା ଲୋକଙ୍କ ପ୍ରତିଟି ସମସ୍ୟା, ସ୍ଥାନୀୟ ସ୍ତରରେ ଠକ ଦଲାଲଙ୍କ ଚକ୍ରବ୍ୟୁହରେ ପେଶି ହେଉଥିବା ଲୋକଙ୍କ ସହ ଅର୍ଗସ ସାହସର ସହ ଠିଆ ହେବା ପାଇଁ ସଂକଳ୍ପବଦ୍ଧ।